या कुन्देन्दु तुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवे सदा वन्दिता सा मां पातु मीरा भगवती निशेष निशेषजाट्यापा ॐ सर्वज्ञे सर्वभवरदे सर्वदुष्टभयङ्करी सर्वदुखहरे देवी महामीरा नमोस्तुते नमोऽस्तु सिद्धिबुदे मुक्तिप्रदायिनी मन्त्रभूते सदा देवी महावीरानमोऽस्तु ते अत्यन्तरहिते देवी अद्य शक्ते महेश्वरी योगदे योगशम्भुते महावीरा नमोऽस्तुते महामीरा नमोस्तुते मा आज हम आलोचना करिबा चिरंतन बहिरा पृष्ठ 215 अन्य मनक भितरे दिव्य संकल्प यदि तुम्हें दृढ भाव प्रयास कर तबे तुम्हें ईश्वर का संकल्प को अधिकरो अधिकका परिछन्न भाबे देखि पारिबो କିନ୍ତୁ ଏହା କଣ ତାହା ଦେଖିବା ବା ବୁଝିବା ପୂର୍ବରୁ ତୁମେ ତୁମର ନିଜସ୍ୱ ସଂକଳ୍ପକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିପାରିବ ତାହେଲେ ତୁମେ ଦେଖିବ ଯେ ତୁମେ ଠିକ କାର୍ଯ୍ୟଟି କରିବା ଲାଗି ସବୁ ପ୍ରକାର ପରିସ୍ଥିତି ତୁମ ପାଇଁ ତିଆରି ହୋଇଯାଇଛି କିନ୍ତୁ ମୁଁ ଜାଣିଥିବା ସେହି ଲୋକଟି ପରି ତୁମେ କେବେ କହିବ ନାହିଁ ମୁଁ ସର୍ବଦା ଅନ୍ୟମାନଙ୍କ ଠାରେ ଈଶ୍ୱରଙ୍କ ସଂକଳ୍ପ ଦେଖିପାରେ ଏପରି କଥା କିନ୍ତୁ ତୁମକୁ ଯେକୌଣସି ସ୍ଥାନରେ ପହଞ୍ଚାଇ ଦେଇପାରେ ତୁମେ ଅନ୍ୟଠାରେ ଈଶ୍ୱରଙ୍କ ସଂକଳ୍ପ ଦେଖିପାରୁଛ ବୋଲି ଭାବିବା ଠାରୁ ଅଧିକ ବିପଦଜନକ କଥା ତୁମ ପାଇଁ ଆଉ ନାହିଁ କାରଣ ଏ କ୍ଷେତ୍ରରେ ତୁମେ ନିଶ୍ଚିତ ଭାବେ ଅନ୍ୟ ଲୋକଟିର ସଂକଳ୍ପକୁ କାର୍ଯ୍ୟକାରୀ କରି ବସିବ ଈଶ୍ୱରଙ୍କ ସଂକଳ୍ପକୁ ନୁହେଁ ଆମେ ଏ କ୍ଷେତ୍ରରେ ମଧ୍ୟ କହିପାରୁ ଯେ ବହୁ ବହୁ ମଣିଷଙ୍କ ଭିତରେ ଜଣେ ସୁଦ୍ଧା ଈଶ୍ୱରଙ୍କ ସଂକଳ୍ପ ଅନୁଯାୟୀ କାର୍ଯ୍ୟ କରେ ନାହିଁ ତୁମେ ସେହି ପାଗଳା ହାତୀ ଓ ତାର ମାହୁନ୍ତର ଗପଟି ଶୁଣିଥିବ ପାଗଳା ହାତୀଟି ଯିବା ବାଟରେ ଲୋକଟିଏ ଠିଆ ହୋଇ ରହିଲା ବାଟ ଛାଡ଼ିଲାନି ମଝି ରାସ୍ତାରେ ଠିଆ ହୋଇ ସେ ହାତୀର ମାହୁନ୍ତକୁ କହିଲା ଈଶ୍ୱର ମୋ ଭିତରେ ଅଛନ୍ତି ଏବଂ ସେ ଇଚ୍ଛା କରୁଛନ୍ତି ଯେ ଈଶ୍ୱର ମୋ ଭିତରେ ଅଛନ୍ତି ଏବଂ ସେ ଇଚ୍ଛା କରୁଛନ୍ତି ଯେ ମୁଁ ଯେମିତି ଏ ରାସ୍ତାରୁ ନ ଘୁଞ୍ଚିବି ହାତୀର ମାହୁନ୍ତ ଜଣେ ରସିକ ବ୍ୟକ୍ତି ସେ କହିଲା କିନ୍ତୁ ଈଶ୍ୱର ହାତୀ ଭିତରେ ବି ଅଛନ୍ତି ଏବଂ ସେ ଚାହୁଁଛନ୍ତି ତୁମେ ରାସ୍ତା ମଝିରୁ ହାତୀ ଆଗରୁ ଉଠିଯାଅ ଆଜି ଯେଉଁ ଆଲୋଚନାଟି ରହିଛି ମା ସେଥିରେ ଆମ ଆମକୁ ସତର୍କ କରାଇ ଦେଉଛନ୍ତି ଆମର ବୋକାମି ବିଷୟରେ ଆମର ଅଧିକ ଚତୁର ପଣିଆ ବିଷୟରେ ଅଧିକ ଦେଖେଇ ହେବା ବିଷୟରେ ଅଧିକ ଚାଲାଖି ମାରିବା ବିଷୟରେ ଦେଖନ୍ତୁ ଏଠି ଆରମ୍ଭରୁ କହୁଛନ୍ତି ଯଦି ତୁମେ ଦୃଢ଼ ଭାବରେ ପ୍ରୟାସ କର ତେବେ ତୁମେ ଈଶ୍ୱରଙ୍କ ସଂକଳ୍ପକୁ ଅଧିକରୁ ଅଧିକ ପରିଚ୍ଛନ୍ନ ଭାବେ ଦେଖିପାରିବ ଯିଏ ନିଷ୍ଠାପର ଭାବରେ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ ସଂକଳ୍ପ କରୁଛି ଏବଂ ମାଙ୍କ ପାଖରେ ପ୍ରଭୁଙ୍କ ପାଖରେ ସଚିଦାନନ୍ଦ ପରମ ପ୍ରଭୁଙ୍କ ପାଖରେ ନିଜର ସମସ୍ତ କାର୍ଯ୍ୟ ଭାବଧାରା ଅନୁଭବ ଚିନ୍ତା ସକଳ ଆସ୍ପୃହ ସକଳ ସବୁକିଛିକୁ ସମର୍ପଣ କରିବା ପାଇଁ ସଂକଳ୍ପ କରିଛି ତାହେଲେ ତା'ର ପ୍ରୟାସର ପରିଣାମ ସ୍ୱରୂପ ଈଶ୍ୱରଙ୍କର ଯେଉଁ ସଂକଳ୍ପ ଈଶ୍ୱର ଯାହା ଚାହାନ୍ତି ପରିପ୍ରକାଶ ହେବା ପାଇଁ ତା ମାଧ୍ୟମ ଦେଇ କିପରି ଭାବରେ ସେ ନିଜକୁ ପରିପ୍ରକାଶ କରିବେ ସେଇ ସଂକଳ୍ପକୁ ସେ ପରିଚ୍ଛନ୍ନ ଭାବେ ଦେଖିପାରିବ ଏଇଟାରେ ଯଦି ଆମେ ଟିକେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିବା ଜଣେ ଯେତେବେଳେ ପ୍ରୟାସ କରୁଛି ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ ଏବଂ ଯେତେବେଳେ ସେ ସଂକଳ୍ପ କରିନଉଛି ସେତେବେଳେ ତା ଭିତରେ ଏକ ସ୍ୱଚ୍ଛତା ସୃଷ୍ଟି ହୁଏ ତା ଭିତରେ ଯେଉଁ ଅହଙ୍ଗ୍ର ଭାବ ଅହଙ୍ଗ୍ର ଦ୍ଵାରା ପ୍ରସ୍ତୁତ ଭିନ୍ନ ଭିନ୍ନ ଚିନ୍ତାଧାରା ଭିନ୍ନ ଭିନ୍ନ ବିଚାର ଭିନ୍ନ ଭିନ୍ନ ଯୁକ୍ତିତର୍କ ଆଉ ଆସେ ନାହିଁ ଏବଂ ଏହାର ପରିଣାମ ସ୍ୱରୂପ ତା ଭିତରେ ଗ୍ରହଣଶୀଳତା ବଢ଼ିଯାଏ ଯେତେବେଳେ ଗ୍ରହଣଶୀଳତା ବଢ଼ିଗଲା ସ୍ୱଚ୍ଛତା ବଢ଼ିଗଲା ଏବଂ ଅହଙ୍କର ଭାବଧାରା କାର୍ଯ୍ୟଧାରା ଆଉ ଏତେ ଇଣ୍ଟରଫିୟର କରିପାରିଲା ନାହିଁ ସେତେବେଳେ ଆମେ ଆମ ଭିତରେ ଯେଉଁଟା ନିଜସ୍ଵ ସତ୍ତା ଆମର ନିଜସ୍ଵ ସତ୍ତା ଅନ୍ତରାତ୍ମା ଯିଏକି ଈଶ୍ୱରଙ୍କର ପ୍ରତିଭୂ ଯିଏକି ଈଶ୍ୱରଙ୍କର ସଂକଳ୍ପକୁ ଧାରଣ କରିଥାନ୍ତି ତାଙ୍କ ସହିତ ଆମର ସମ୍ପର୍କଟି ସିଧାସଳଖ ହେଇଗଲା ଯେମିତି କଥାରେ କୁହନ୍ତି ଗୋଟେ ଛୋଟିଆ ଏକ ଏକ୍ଜାମ୍ପଲଟି ଯେଉଁଟା ଯଦି ଗୋଟିଏ ପୋଖରୀର ପାଣି ପୁରା ସ୍ଥିର ରହିଛି ଏବଂ ନିର୍ମଳ ରହିଛି ତାହେଲେ ତା ଭିତରୁ ଚାହିଁଲେ ତଳେ ଗେଣ୍ଡା ଶାମୁକା ପାଖରୁ ଆରମ୍ଭ କରି ମାଟିର ଛୋଟ ଛୋଟ କ'ଣ ଦାନା ଗଛ ଛୋଟ ଯାହା ବି ରହିଛି ମାଛ ବି ଖେଳୁଛି ସବୁଯାକ ସୁନ୍ଦର ଭାବରେ ଦେଖାଯାଏ ସ୍ୱଚ୍ଛତା ଆଉ ନିର୍ମଳତା ଦୁଇଟି ଜିନିଷ ପାଣିର ଯେତେବେଳେ ଆସିଗଲା ସେତେବେଳେ ପୋଖରୀର ତଳ ଅଂଶରେ କ'ଣ କ'ଣ ଅଛି ତାହା ମଧ୍ୟ ଦେଖାଗଲା ତେଣୁ ଆମେ ଯେତେବେଳେ ଦୃଢ଼ ଭାବରେ ପ୍ରୟାସ କରୁ ଦୃଢ଼ ଭାବରେ ପ୍ରୟାସ କରୁ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ ସେତେବେଳେ ଆମ ଭିତରେ ଗ୍ରହଣଶୀଳତା ଭାବ ବଢ଼ିଯାଏ ଏବଂ ଅହଙ୍ଗର ପ୍ରାଦୁର୍ଭାବ କମିଯାଏ ତା ଫଳରେ ଆମ ଭିତରେ ଥିବା ଅନ୍ତରାତ୍ମା ସହିତ ଆମର ସମ୍ପର୍କ ଏକ ଏଇ ସ୍ୱଚ୍ଛତାର ପରିଭାଷା ଭଳିଆ ଦେଖାଯାଏ ସେତେବେଳେ ଅନ୍ତରାତ୍ମାର ଯାହା ସଂକଳ୍ପ ଆମକୁ ଦେଖାଯାଏ ବା ଈଶ୍ୱରଙ୍କ ସଂକଳ୍ପ ଆମକୁ ପରିଚ୍ଛନ୍ନ ବି ଦେଖାଯାଏ ଏଇଠି ତାପରେ ଆମକୁ ସତର୍କ କରିଦେଉଛନ୍ତି କେତେକ ଲୋକ ବେଳେବେଳେ କଣ କରନ୍ତି ସେଇ କଥାଟି ଆମକୁ ସଚେତନ କରିଦେଉଛନ୍ତି କଣ କୁହନ୍ତି ସେମାନେ କୁହନ୍ତି ଯେ ଆମେ ସମସ୍ତଙ୍କ ପାଖରେ ଆମେ ଈଶ୍ୱରଙ୍କ ସଂକଳ୍ପକୁ ଦେଖୁଛୁ ଏବଂ ସେଇ ବ୍ୟକ୍ତିଟି ନିଜେ ଯାହା କରୁଛି ସିଏ ଭାବେ ବା କହେ ବା ତାକୁ ଯୁକ୍ତିଯୁକ୍ତ କରେ ଯେ ଈଶ୍ୱର ମୋ ଭିତରେ ଏଇ ସଂକଳ୍ପଟି ଚାହୁଁଛନ୍ତି ପରିପୃଷ୍ଟ ପରିସ୍ଫୁଟନ ହେବା ପାଇଁ ମୁଁ ଯାହା କରୁଛି ଈଶ୍ୱର ଏହା ହିଁ ଚାହୁଁଛନ୍ତି ମା ଏହା ଚାହୁଁଛନ୍ତି ମା ବଢିଆ ସୁନ୍ଦର ଭାବରେ ସେ କୁହନ୍ତି ମା ମୋ ଭିତରେ ଏଇଆ ଚାହୁଁଥିଲେ ତେଣୁ ମୋ ଭିତରେ ସେଇଟା ହେଇଗଲା ନା ଆଉ ନହେଲେ ମୁଁ ତ କିଛି ଭାବିକି କରିନଥିଲି ନା ମା ଚାହୁଁଥିଲେ ଏଇ କଥାଟି ହବା ପାଇଁ ଦେଖୁନୁ କେମିତି ହେଇଗଲା ମା ଚାହୁଁଥିଲେ ବୋଲି ହେଇଗଲା ନା ଆଉ ନିଜର ସଂକଳ୍ପକୁ ସେମାନେ ଈଶ୍ୱରଙ୍କର ସଂକଳ୍ପ ବୋଲି କୁହନ୍ତି ଅନ୍ୟମାନଙ୍କର ସଂକଳ୍ପକୁ ଈଶ୍ୱରଙ୍କ ସଂକଳ୍ପ ବୋଲି ଧାରଣା କରି କାର୍ଯ୍ୟ କରନ୍ତି ସେତେବେଳେ ସିଏ କୁହନ୍ତି ମା ତା ଭିତରେ ଦେଇ ମୋତେ ଏହା କହିବାକୁ ଚାହୁଁଥିଲେ ସେଠି କଣ ହୁଏ না আমার গোটে লাইকিং ডিসলাইকিং থাকে আমার গোটে রুচি থাকে আমার ভাবর আমার যাব ভাবর স্পন্দন অনেক সেই প্রকার ভাবস্পন যা পাখে যায়। আমি তা কথাটি আমি বহু ভাল লাগে আমি দেখি গোটে ক্লাশে হো গোটে জায়গার আমি যদি কাম করতে অনুষ্ঠানরে হোক গোটে দোকান আমি ঠিয়া হই থাক জায়গার যাত্রা কিছু যুটে একাঠি লোক থাকবে সেতবে जी जहाँ पोशाक पिंधि मतलब से पोशाक भल लगे से देह को लगे ड्रेस टी बढ़िया देखा जो टी मोर पसंद से लोकटी मोर अति घनिष्ठ जाए जो जो चिंताधारा जो कार्यधारा जो भावधारा से मो सहित तो सामंजस्य मोर चिंताधारा सहित तो, मोर भावधारा सहित तो जो सामंजस्य है मुकूर সমর্থন করে মু ভালো বলে কহে এবং যুক্তি যুক্ত দর্শা আমার যদি পিল ক্ষেত্রে আমি দেখ গোটে ক্লাশে কোটিশ পিলা লেমে জনকর বেস্ট ফ্রেন্ড হয়ে পে না এবার তাকে গোটে শব্দ বেষ্টি সমস্তে বেষ্টি হয়ে পাই সে হতে না যাল মিউথাব ମୋ ଚିନ୍ତାଧାରା ସହିତ ଖାପ ଖୁଆଉଥିବ ମୋ ସମ ମୋ ସହିତ ସମର୍ଥନ କରୁଥିବ ମୁଁ ତାକୁ ବ୍ୟଷ୍ଟି ବୋଲି କହେ ମୁଁ ତାକୁ ମୋର ସିଏ ବେଷ୍ଟ ଫ୍ରେଣ୍ଡ ହେଇଯାଏ ସେଇଭଳି ଭାବରେ ଆମର ମୁଁ ଗୋଟିଏ ଏକ୍ଜାମ୍ପଲ ଦେଲି ସେଇଭଳି ଭାବରେ ଆମେ ଦେଖିବା ଆମ ଭିତରର ଥିବା ପ୍ରବୃତ୍ତି ଆମ ଭିତରେ ଥିବା ଚିନ୍ତାଧାରା ଆମ ଭିତରେ ଥିବା ଭାବଧାରା ଆମ ଭିତରେ ଥିବା ଆମର ସଂକଳ୍ପ ଅନୁଯାୟୀ ଆମ ଚତୁଃପାର୍ଶ୍ଵରେ ଥିବା ଲୋକମାନଙ୍କୁ লোক মান কার্য ধারা লোক মান চিন্তাধারা আমি সেই হিসাবের প্রত্যয় হুয়ে এবং আমি তাকে কু এইটা ঈশ্বর চাহ তা কি মতো মা কহিলে এই কাম করা এই ডাইলগ সব মা কহিলে তা মতো এই কথা করা নাকা হুম সংজ্ঞা কার সেটা মো নিজের নিঃ সংজ্ঞানটা બે પીલા કહો છોટ છુ જેપ થઈ થઈ પેન્દુ અન્ય સમય ને અન્ય કથારે અમે કહું કણ તાર આડુઆળ ને આમ નિજર કા્ય હાંસલ કરવા ચેસ્ટા કરુ મા મુ જાણી લાહી મુ સર્વદા અન્ય ઠારે ઈશ્વર સંકલ્પ દેખી પે

ସବୁ ପ୍ରକାର ପରିସ୍ଥିତି ତୁମ ପାଇଁ ତିଆରି ହୋଇଯାଇଛି ଆମେ ଯେତେବେଳେ ଆମର ସଂକଳ୍ପକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଉ ତେବେ ମୁଁ ମୋର ଅଗ୍ରଗତି ପାଇଁ ଯେଉଁ ସଂକଳ୍ପ କରିଛି ତାହା ଯେତେବେଳେ ମୁଁ ମାଆଙ୍କୁ ସମର୍ପଣ କରିଦେଲି ସେତେବେଳେ ମାଆଙ୍କର ଦାୟିତ୍ୱ ହେଇଗଲା ସିଏ ଏଇ ଯେଉଁ ବ୍ୟକ୍ତି ସତ୍ତାକୁ ବା ମୋତେ କିପରି ଠିକ ବାଟରେ ଆଗେଇ ନେବେ ସେଇ ଅନୁସାରେ ସିଏ କ'ଣ କରିବେ ପରିସ୍ଥିତି ମାନ ତିଆରି କରିବେ এবং সেই পরিস্থিতি রে মো মাং কা যদি কৃতজ্ঞ হেলি তাহলে মোর অগ্রগতিটি সুন্দর ভাবরে হে হয়ে চলিবা এবং মু জানি পারিবি যে সেই সব পরিস্থিতিটা মো অগ্রগতি পই তিয়ারি হেইতিলা সেইতে মালিকজন তুমি ঠিকই কার্যটি করিবা লাগি সবু প্রকার পরিস্থিতি তুম পই তিয়ারি হই যাইচি সেই পরিস্থিতি ভিন্ন প্রকার হই পারে কেত ভাল হই পারে কত তমক ଅସୁବିଧା ପଡିପାରେ କେତେବେଳେ ତମ ପାଇଁ ଗୋଟେ ବିରାଟ ଚ୍ୟାଲେଞ୍ଜ ଥାଇପାରେ କେତେବେଳେ ତମକୁ ଲଜ୍ଜିତ ହେବାକୁ ପଡିପାରେ କେତେବେଳେ ତମକୁ ଅପମାନିତ ହେବାକୁ ପଡିପାରେ କିନ୍ତୁ ଜଣେ ଯେତେବେଳେ ନିଜର ସଂକଳ୍ପକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଇଛି ସେତେବେଳେ ସେ ଦେଖିବ ତାର ଅଗ୍ରଗତି କେତେ ତୀବ୍ର ହେଇଯାଉଛି ଏବଂ ସେଇ ପରିସ୍ଥିତି ହିଁ ତାର ଅଗ୍ରଗତିରେ ତାକୁ କେମିତି ଆଗକୁ ଠେଲି ଠେଲି ନେଇଯାଉଛି ତେଣୁ ସେଇ ଯୋଉ ଲାଇନଟି ପଢିଥିଲେ ତାପରେ ମା ଲେଖିଛନ୍ତି एपरी कथा कि तुमको जेको स्थानीय पंचई दे पा को कथा कहते तुम्हें से जो व्यक्ति जो मैंने कहती अन्न मान ठारी ईश्वर संकल्प देखिपे हो से होंगे अः प्रकृत से दृढ़ भाव आध्यात्मिक अग्रगति करने प्रयास करना दृढ़ भाव निष्ठापर संकल्प करना कारण कौन हुए युवा माम कहते यपज्जनक बाट को आमको नहीं जापारे जदि तुम्हें ये कहभ कह तुम्हें ठारे ईश्वर संकल्प को देखुपारे भाबा ठार अपजनक आउ तुम्हें ना कहीं माँ पूरा स्पष्ट करमें लोकटीर संकल्प को कार्य कर बस व ईश्वर संकल्प नुहे मा स्पष्ट भाव सीधा सख कहते कौन सी प्रकार द्वंद्वात्मक कथा ना बोध हुए नहीं हेई पारे बोली नहीं लगछंती कारण ए क्षेत्र रे तुमे निश्चित भाबे अन्य लोकटीर संकल्प को कार्यकारी करिवसिबो ईश्वरनका संकल्प को नुहे आमे ए क्षेत्र रे मध्य पारु जे बहु बहु, बहु मानिसन के भितरे जणे सुदा ईश्वरनका संकल्प अनुजाई कार्य करे नहीं जणे जते बेले নিজে নিজৰ সংকল্প কু কিবি কহিলা যে এইটা মা প্ৰেৰণা মাংকৰ সংকল্প যদি অন্মানকৰ সংকল্পক ঈশ্বৰৰ সংকল্প বুলি সি ভাৱ নে তাৰি ৰখিবা সি ঈশ্বৰৰ সংকল্প কাৰ্য কৰো নহৰ যি অজ্ঞতা সকাশে সি ঈশ্বৰৰ সংকল্পৰ বিৰোধাচৰণ কৰোপাৰে ସେଇଥିପାଇଁ ବେଳେବେଳେ ଆମକୁ କୁହାଯାଏ ହ୍ୟୁମାନ ଇଣ୍ଟରଫିୟାନ୍ସ ଇନ୍ ଡିଭାଇନ୍ ୱାର୍କ ଡିଭାଇନ୍ ଯେଉଁ ୱାର୍କ କରି ଯାଉଛନ୍ତି ସିଏ ଯେଉଁଭଳି ଭାବରେ ତାକୁ ଆଗେଇ ନେବା ପାଇଁ ଚାହୁଁଥିବେ ଆମେ ଏଇ ପ୍ରକାର କାର୍ଯ୍ୟ କରି ସେଥିରେ ଇଣ୍ଟରଫିୟର କରୁ ତା ଫଳରେ କ'ଣ ହୁଏ ତାଙ୍କର କାର୍ଯ୍ୟଟି ଡିଲେ ହୁଏ ହଁ କେବେ ପୁରା ବନ୍ଦ ହେଇଯିବନି ଡିଲେ ହୁଏ ଏଠି ଆମେ ସେଥିପାଇଁ ଗୋଟେ କଥା ମନେ ରଖିବା জন বেড়বে কে তা আদর্শ রূপে সি আউ জন ব্যক্তি কু রাখতে সে ব্যক্তির কথা সে ব্যক্তির নির্দেশ সে ব্যক্তি যে পছন্দ সে ব্যক্তির যেটা না পছন্দ সেইটা মোটর পছন্দ না পছন্দ হয়ে যায় সেইটা মোর আদর্শ হয়ে যায় এবং তাহে এইটা মা চাহিদা মা আমি বেড়ে বেড়ে তো লোক মুখিছি ଜଣେ ଜଣଙ୍କୁ ଡିଭାଇନ୍ ଆଖ୍ୟା ଦେଇଦିଅନ୍ତି ସେ ବ୍ୟକ୍ତି ହଉଛି ଡିଭାଇନ୍ ସେଇଥିପାଇଁ ମା ଶ୍ରୀରବିନ୍ଦ ମୂଳରୁ ଶ୍ରୀରବିନ୍ଦ କହିଗଲେ ଯେ ଆମର ଏଇ ପୂର୍ଣ୍ଣ ଯୁଗରେ ଏଇ ରୂପାନ୍ତର ଯୁଗରେ କୌଣସି ମାନସୀ ଗୁରୁ ରହିବେ ନାହିଁ କାରଣ ମଣିଷ ଗୁରୁ ଯେତେବେଳେ ଆମେ ରଖିଲେ ତାର ଯାହା ଅଜ୍ଞତା ତାର ଯାହା ଅଭାବ ରହିଛି ତାକୁ ମଧ୍ୟ ମୁଁ ବେଳେବେଳେ ଭାବିପାରେ ଏଇଆ ହଉଛି ଭଗବତ ନିର୍ଦ୍ଦେଶ ଭାବିପାରେ ସେଇଠି ମୋ ପାଇଁ ଗୋଟେ ପ୍ରକାରର ଅସୁବିଧା ସୃଷ୍ଟି କରିପାରେ ତେଣୁ ଆମେ ମୂଳରୁ ମା ଲେଖିଦେଲେ ତୁମେ ଅନ୍ୟମାନ ଠାରୁ ଈଶ୍ୱରଙ୍କ ସଂକଳ୍ପ ଦେଖିପାରୁଛ ବୋଲି ଭାବିବା ଠାରୁ ଅତିକି ବିପଜନକ କଥା କିଛି ନାହିଁ ଏବଂ ଏ କ୍ଷେତ୍ରରେ ଅନ୍ୟ ଲୋକଟିର ସଂକଳ୍ପକୁ ତୁମେ କାର୍ଯ୍ୟ କରିଥାଅ ଈଶ୍ୱରଙ୍କ ସଂକଳ୍ପକୁ ନୁହେଁ এটি যগজাম্পল টি দিয়েছেন এই একজাম্পল টা আমি টিকা ভিন্ন ভাবে আগুন শুনেক যে গোটে ব্যক্তি সে গোটে পগলা পগলা হাতি আসুচি তা উপরে মাহত বসিছি এবং মাহুত চিৎকার করুচি যে হাতিটি পগলা হয়ে যাই আপনার মানে রাস্তার হটি যা আপনার মানে রাস্তায় হটি যা কিন্তু গোটে লোকটি ঠিয়া হয়েকি কৌচি তা আগে ঠিয়া হই বাট ছাড়ুন মাহুত তা যেত কুচি আরে তুমি বাট ছাড় দিও সে কুচি আরে ঈশ্বর মো ভিতরে অনেক এবং সে ইচ্ছা সে ইচ্ছা করতে যে মুমি এ রাস্তার নঘুঞ্চি তার মানে এটি সে সাব্যস্ত করছেন তা ভিতরে ভগবান চাহ ঠিয়া পাই মা লিখান মাহুতটি ভারী রসিক ব্যক্তি লা সে কহিলা ঈশ্বর ভিত হাতি ভিতরে রাস্তা মজরু উঠি যা এবং जदि पुणा गपटी आ टिके आड कर तार परिणाम कौन है ला? ना सी जो बार कहला अहं ब्रह्मस्मी मो भीतर भगवान अच्छे मो भीतर भगवान चाहते हाथी भीतर भगवान अच्छे तेनाली हाथी ब्रह्म मु ब्रह्म तेणु हाथी मोर कौन कर किसी करी सु बुले कि टेक फपाड़ी देता मझीरू हटेदेला उत्तर हूँ कौन ହାତୀ ବ୍ରହ୍ମ ଏ ବ୍ରହ୍ମକୁ ରାସ୍ତା ପକେଇଦେଲେ ଅସୁବିଧା କଣ ଅଛି କିନ୍ତୁ ଏଇ ଜିନିଷ ବେଳକୁ ଆମେ ଅଭିଯୋଗ କରୁ ଆମର ଏଇ ଜିନିଷ ବେଳେ ଆମେ ଅଭିଯୋଗ କରୁ କଣ ନା ମୋ ଭିତରେ ତ ବ୍ରହ୍ମ ତା ଭିତରେ ବ୍ରହ୍ମ କେମିତି ସିଏ କେମିତି ମତେ ଫୋପାଡ଼ି ଦେଲେ ଆରେ ଯଦି ବ୍ରହ୍ମ ଜିଦ୍ କଲା ଯେ ଆଗରେ ଠିଆବା ପାଇଁ ଆଉ ଗୋଟେ ବ୍ରହ୍ମ ରାସ୍ତାକୁ ଫୋପାଡ଼ି ଦେବାର ଅସୁବିଧା କଣ ଅଛି ତାକୁ ଆଉ ଟିକେ ସୁନ୍ଦର ଭାବରେ ବୁଝି ହବ મને ગયા ચટકણી પકઈલી સિંહે કાહીં મારે મિત્ર માહલે ત્યાં માર્યા પે ચટકણી ટી મર્યાપે સિ સૌ કહ્યું ભલ કે ગા મુથ દબ તમે પચાર્યું તું કઈ મારલુ આરે મિત્ર મા કહ્યું તૂથ મર્યા કણા એટલે અસુવિધા હશે તેણુ નિજર સંકલ્પ કુ કે ભગવાન સંકલ્પ કહો ના କିମ୍ବା ଅନ୍ୟମାନଙ୍କ ଭିତରେ ତମେ ଈଶ୍ୱରଙ୍କ ସଂକଳ୍ପ ଦେଖିପାରୁଛ ବୋଲି ତାକୁ କାର୍ଯ୍ୟ ପରିଣତ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କର ନାହିଁ ତମେ ଆମେ କଣ କରିବା ଆମର ନିଜର ସଂକଳ୍ପକୁ ମାଙ୍କ ପାଖରେ ଅର୍ପଣ କରିବା ସମର୍ପଣ କରିବା ଆଉ ପୂର୍ବରୁ ଆମେ କଥା ହେଇଥିଲେ ମା ଲେଖିଛନ୍ତି ତୁମେ ତୁମର ସଂକଳ୍ପକୁ ଅର୍ପଣ କର ସମର୍ପଣ କରିଦିଅ ତାପରେ ତୁମ କ୍ଷେତ୍ରରେ ତୁମେ ପ୍ରାର୍ଥନା କର ଯେ ହେ ଦିବ୍ୟ ଜନନୀ ତୁମେ ଯେଉଁଭଳି ଭାବରେ ମୋ ଭିତରେ ପରିପ୍ରକାଶ ହେବାକୁ ଚାହୁଁଛ ମୁଁ ଯେପରି ତାକୁ ସେଇପରି ଭାବରେ ସେହିପରି ଭାବରେ ପରିପ୍ରକାଶ କରିପାରେ ସେଥିପାଇଁ ତୁମେ କୃପା କର ସେଥିପାଇଁ ତୁମେ କୃପା କର ଏଇଠି ମନେ ପଡ଼ିଯାଉଛି ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ପଚାରିଥିଲେ ଯେ ଆପଣଙ୍କର ଭାଷଣ ଆଜି ଶୁଣିଲି ମତେ ଲାଗୁଥିଲା ଯେପରି ଆପଣଙ୍କର ଶ୍ରୀମୁଖରୁ ସ୍ୱୟଂ ସରସ୍ୱତୀ ଆପଣଙ୍କ କଣ୍ଠରେ ବସିକିରି ସବୁ କହି ଯାଉଛନ୍ତି ତାହା ସବୁ ଭଗବତ ବାଣୀ ଭଳି ଲାଗିଲା ମୋତେ ସ୍ୱାମୀ ବିବେକାନନ୍ଦ ଅତି ବିନମ୍ର ଭାବରେ କହୁଛନ୍ତି ମୁଁ ଏବେ ବି ମନୁଷ୍ୟ ତେଣୁ ମୁଁ ମୋ ଭିତରେ ଦେଇ ମୋର ନିଜସ୍ୱ କୌଣସି ଭାବନା କୌଣସି ଚିନ୍ତା ଯେପରି ସରସ୍ଵତୀଙ୍କର ବାକ୍ୟକୁ ପ୍ରତିରୋଧ ନ କରୁ ଅବରୋଧ ନ କରୁ ସେଥିପାଇଁ ତୁମେ ମାଙ୍କ ପାଖରେ ପ୍ରାର୍ଥନା କର ମୁଁ ବି ପ୍ରାର୍ଥନା କରୁଛି କାରଣ ଆମ ଭିତରେ ମୁଁ କହିଲା ବେଳେ ମୋର ମହତ୍ଵ ଭାବ ମୋର ଜ୍ଞାନ ମୋର ଅନୁଭବ ଆସିଯାଏ ବାଟରେ ସିଏ ଗୋଟେ ବିରାଟ ରୋଲ କରେ ତେଣୁ ସେତେବେଳେ ଭଗବାନ ଯେଉଁଭଳି ଭାବରେ ଚାହାନ୍ତି ମୋ ଭିତରେ ପରିପ୍ରକାଶ ହେବା ପାଇଁ ସେଭଳି ଭାବେ ପରିପ୍ରକାଶ ହେଇ ନ ପାରନ୍ତି ତେଣୁ ସେତେବେଳେ ହ୍ୟୁମାନ ଇଣ୍ଟରଫନ୍ସ ହେଇଯାଏ ତେଣୁ ଆମେ ଆମର ସଂକଳ୍ପକୁ ଈଶ୍ୱରଙ୍କ ପାଖରେ ଅର୍ପଣ କରିବା ମାଙ୍କ ପାଖରେ ସମର୍ପଣ କରି ପ୍ରାର୍ଥନା କରିବା মা তুমি মো ভিতরে যৌ ভাবে চাহ চারপ্রকাশ হওয়া পাই সেইভাবে ভাব এই আধার প্রস্তুত হওয়া পাই তুমি কৃপা কর তারাম স্বরূপ মা আমার দায়িত্ব নিয়ে যাবে মা যেত আমার দায়িত্ব নেবে সেতবে আমি কিছু চিন্তা করবার আবশ্যক পড়ব না কিছু অবশ্য রা কিনা মা তা সেতবে মোপাই সবু পরিস্থিতি। मोर आध्यात्मिक अग्रगति गोटे स्प्रिंग बोर्ड भाग काम दब बहुत शीघ्र शीघ्र मुगे आगे चाल मैं माँ को प्रार्थना कर आवाहन कर ma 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 Thank you all, Araber.